ଆଜି ହେଉଛି ଭଗବାନ ଶ୍ରୀ ଲିଙ୍ଗରାଜଙ୍କର ଏକ ଅଜ୍ଞାତ ଯାତ୍ରା, ଯାହାକୁ ଆମେ ଅଶୋକାଷ୍ଟମୀ ଯାତ୍ରା ବୋଲି କହିଥାଉ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଏହି ଯାତ୍ରା ପଡ଼ିଥାଏ ଏବଂ ଏହି ଦିନ ପ୍ରଭୁ ଶ୍ରୀ ଲିଙ୍ଗରାଜ ସ୍ୱୟଂ ଏହି ରଥ ଉପରେ ବିଜେ ହୁଅନ୍ତି। ଏହି ରଥକୁ ଆମେ ରୁକ୍ମ ରଥ ବୋଲି କୁହାଯାଏ। ଯଦିଓ ଆଜିକା ସମୟରେ କିଛିଟା ଲୋକ ଏହାର ନାଁ ନ ଜାଣି ରୁକ୍ମିଣୀ ରଥ, ରୁକୁଣା ରଥ ବୋଲି କହିବାକୁ ପଛଉନାହାନ୍ତି ଏବଂ ଭଗବାନ ଶ୍ରୀ ଲିଙ୍ଗରାଜଙ୍କ ପରମ ଶକ୍ତି ମା ଭଗବତୀ ଗୋପାଳୁଣୀ ତ୍ରିଭୁବନେଶ୍ୱରୀଙ୍କୁ ତାଙ୍କ ଭଉଣୀ ରୁକୁଣୀ ଡାକିବାକୁ, ରୁକୁଣା ଡାକିବାକୁ ପଛଉନାହାନ୍ତି, ତାହେଲେ ୟାଠୁ ବଡ଼ ଦୁଃଖର କଥା ଆଉ କିଛି ବି ନ ହେଇପାରେ। କାରଣ ଆମେ ଯେଉଁ ଜିନିଷ ବିଷୟରେ କିଛି ଜାଣିନେ, ତା ବିଷୟରେ ଭୁଲ ମତ ଦେବାର ଆମର କୌଣସି ବି ଅଧିକାର ନାହିଁ। ତ୍ରିପୁରାସୁରକୁ ବଧ କରିବା ଲାଗି ଯେତେବେଳେ ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ବାହାରିଥିଲେ, ସେତେବେଳେ ଏ ଧରିତ୍ରୀ ତାଙ୍କ ରଥ ହୋଇଗଲେ ଏବଂ ବ୍ରହ୍ମା ତାଙ୍କ ରଥର ସାରଥୀ ହେଲେ, ଦେବଗଣ ମାନେ ତାଙ୍କ ରଥର ଦିଗପାଳ ହେଲେ ଏବଂ ଚାରି ବେଦ ଚାରି ଅଶ୍ୱ ଭାବରେ ରହିଲେ। ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଚକ୍ର ହୋଇ ତାଙ୍କୁ ସେବା ପ୍ରଦାନ। ତ୍ରିପୁରାସୁରକୁ ବଧ କରିବା ଲାଗି ଯେତେବେଳେ ମହାଦେବ ସେ ରଥ ଉପରେ ପ୍ରଥମ ଥର ପାଇଁ ବିଜେ ହେଲେ, ସେ ରଥ ମହାଦେବଙ୍କ ତେଜ ନ ସହିପାରି ନିମ୍ନଗାମୀ ହୋଇଯାଇଥିଲେ। ସେତେବେଳେ ମହାଦେବ ସ୍ୱୟଂ ନିଜ ଶକ୍ତି ମାଧ୍ୟମରେ ଏବଂ ମା ଭଗବତୀ ତ୍ରିଭୁବନେଶ୍ୱରୀଙ୍କ ଶକ୍ତି ମାଧ୍ୟମରେ ଉଠାଇ ତ୍ରିପୁରାସୁରକୁ ବଧ କରିଥିଲେ। ସେ ଏବେଠାରୁ ତାଙ୍କୁ ତ୍ରିପୁରାରୀ ତ୍ରିପୁରାରୀ ବୋଲି ସମସ୍ତେ ବୁଲାଇଲେ। ଯେହେତୁ ଏ ରଥର ଶକ୍ତି ହେଉଛନ୍ତି ମା ରୁକ୍ମ, ମା ମହାମାୟା, ସେଥିପାଇଁ ଏ ରଥର ନାଁ ହେଉଛି ରୁକ୍ମ ରଥ। ଆଉ କେତେକ ଅଛନ୍ତି, ଏହାକୁ ବିଜୟ ରଥ ମଧ୍ୟ କୁହନ୍ତି। କିନ୍ତୁ ଏବେ ଯାହା ବିବାଦରେ ଚାଲିଛି କି ରୁକ୍ମିଣୀ ନାଁରେ ରୁକ୍ମ ରଥ, ରୁକୁଣା ରଥ ବୋଲି, ତାହା ଭୁଲ। ଭୁଲ ବଶତଃ ଆମେ ମା ଗୋପାଳୁଣୀ ତ୍ରିଭୁବନେଶ୍ୱରୀଙ୍କୁ ରୁକ୍ମିଣୀ ବୋଲି ବୋଲାଉଛେ, ଯିଏକି ଲିଙ୍ଗରାଜଙ୍କ ପରମ ଶକ୍ତି, ପରମ ଭାରିଜା। ତାଙ୍କୁ ଆମେ ତାଙ୍କ ଭଉଣୀ ବୋଲି କହୁଛେ। ତାଠୁ ବଡ଼ ଦୁଃଖର କଥା ଆଉ କ'ଣ ବା? ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ପ୍ରଭୁ ଶ୍ରୀ ଲିଙ୍ଗରାଜ ନିଜେ ଭାସ୍କରେଶ୍ୱର ମନ୍ଦିର ଯାଆନ୍ତି ଏବଂ ଭାସ୍କରେଶ୍ୱର ମନ୍ଦିରର ଆକୃତି ଯେଉଁପରି, ସେହିପରି ଆକୃତି ରୁକ୍ମରଥର ହୋଇଥାଏ। ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ରଥ ଲିଙ୍ଗରାଜ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ଯାଆନ୍ତି। କିନ୍ତୁ ପ୍ରକୃତରେ ସେଇଟା ମାଉସୀ ମା ମନ୍ଦିର ନୁହେଁ, ସେଇଟା ହେଉଛି ରାମେଶ୍ୱର ମନ୍ଦିର, ଯେଉଁଠି ରାମ ଅଧ୍ୟ ଅଛି। ଆମେ ୟାକୁ ଭୁଲରେ ମାଉସୀ ମା ମନ୍ଦିର କହୁଛେ। ଯେହେତୁ ଅଶୋକାଷ୍ଟମୀ ପରଦିନ ହେଉଛି ରାମନବମୀ, ସେଥିପାଇଁ ପ୍ରଭୁ ଶ୍ରୀ ଲିଙ୍ଗରାଜ ନିଜେ ରାମେଶ୍ୱର ମନ୍ଦିରକୁ ଯାଆନ୍ତି। ରୁକ୍ମ ରଥମ ଅଣଲେଉଟା ବୋଲି ମଧ୍ୟ ରଥକୁ କୁହାଯାଏ, କାରଣ ଏହି ରଥରେ ପ୍ରଭୁ ଶ୍ରୀ ଲିଙ୍ଗରାଜ 5 ଦିନ ପାଇଁ ନିଜ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି ଏବଂ ଫେରିବା ଦିନ, ଦ୍ୱାଦଶୀ ଦିନ ଏ ରଥକୁ ବୁଲାଇ ଦିଆଯାଏ ନାହିଁ। ଆର ପ୍ରଥମେ ଯେଉଁ ଦିଗରେ ଦ୍ୱାର ଥାଏ, ତା ବିପରୀତ ଦିଗରେ ଏକ ନୂଆ ଦ୍ୱାର ତିଆରି କରି ପ୍ରଥମ ଦ୍ୱାରକୁ ବନ୍ଦ କରିଦିଆଯାଏ। ସେଥିପାଇଁ ଏ ରଥକୁ ରୁକ୍ମ ରଥ ଅଣଲେଉଟା ବୋଲି କୁହାଯାଏ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଦୟାକରି କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବାକୁ ଟିକେ ବି ପଛାନ୍ତୁ।